ओम नमो भगवते वासुदेवाय। दशम स्कंध अष्टादश अध्याय। 18 अध्याये कालिय सर्पकूपेशी नागालय। बननळु गोपगण श्रीकृष्ण कले परित्राण। राजा परीक्षित उवाच बोलई अभिमन्यु सुत भोमुनि कह भागवत। केवल हेतु काली सर्प छाड़िला रमणक द्वीप। गरुड़े केउं अपराधे पशिजे थिला काली हृदे। हरिचरण चिन्ह शिरे धरिण गला निज पुरे। एक कथा कह मुनि मते संसारु तरी बीजे मन्ते। कहन्ति सुख मुनि तो से श्रीकृष्ण चरण विश्वासे। श्री शुक उवाच शुण कालियर कथा तु मोक्ष पदे शुद्ध चेता। ब्रह्मा जे संसार भी आई जे जहा मते स्थान देई। कालिय आदि जेते सर्प थोइला रमणक द्वीप। निर्भय होई थांती तही गरुड़े बलि भोजा देई। बन गहन वृक्ष मूले गरुड़ पूजन्ति सकले। मासके नाना उपहारे पाଳି पड़ई एक घरे। से बलि भोजा देई तो से पूजन्ति जीवनर आसे। एमन्ते कालियर घरे पाଳି पड़िला एक बारे। नागे कहिले तार आगे गरुड़ पूजा तोर भागे। शुणी कालिय तो सचिते संचासे कला नाना मते। दैबे नागंकर राजा अनेक कला बलि भोजा। वृक्षर मूले नेई थोई अनेक वाद्यनाद बाई। कालिय विचारई देखी गरुड़ बोली केड़े पक्षी। एतेक भोजा ताकू देवी तेबे से निर्भय होइबी। एमते बड़ लज्जा होई बासुकी मोर सान भाई। एक फणा के मोहि धरे मुखिंपा गरुड़ को डरे। सहस्रे फणा अछि मोर गरुड़ केड़े बलियार। आज गंजीबी तार बल निर्भय हेउ नागकूल। के अबा न जानन्ति मते ब्रह्मांड मध्ये छन्ति जेते। एमंत विचारिला मने सबु खाइला दुष्टपणे। बेढ़ी रहिले नाग बळे बोलई मत गर्भ भोळे। जाओ रे बोली आज्ञा देला आपणे बनस्ते रहिला। सहस्र फणा फुफु करी बदने अनल उद्गारी। एमन्ते रजनी होइला गरुड़ पक्षी बीजे कला। गगन पुरिला सबदे कानने मिलिला आनंदे। वृक्ष मूलकु देला चाही देखिला बलि भोजा नाही।
ମନେ ପାଇଲା ଗରୁ ତାପ ମିଳିଲା କାଳିଅ ସମୀପ କୋପେ ଚାହଇ ଖଗନାଥ ଆବୋରି କାଳିଅର ପଥ ଗର୍ଜେ ଗରୁଡ଼ କୋପ ଭରେ କାଳିଅ ମିଳିଲା ଛାମୁରେ ସହସ୍ର ଫଣା ମେଘ ପ୍ରାଏ ଦଂଶିଲା ଗରୁଡ଼ର ଦେହେ ଅର୍ଦ୍ଧ ଯୋଜନେ ଘୁଞ୍ଚି ଗଲା ପୁଣି ଆଗେ ଓଗାଳିଲା ବିନତା ସୁତ ତାହା ଚାହିଁ ଚାପୋଡ଼େ ପ୍ରହାରିଲା ଦେଇ ହରିଙ୍କି ବହଇ ଯେ କନ୍ଧେ ସେ କି ପଡ଼ଇ ପରମାଦେ ଗରୁଡ଼ ପକ୍ଷଘାତ ପାଇ କାଳିଅ ମୂର୍ଚ୍ଛାଗତ ହୋଇ ଘଡ଼ିକେ ଜୀବନ ପାଇଲା ପବନ ବେଗେ ପଳାଇଲା କାଳିନ୍ଦୀ ହ୍ରଦେ ପଶିଗଲା ପାତାଳ ବିବରେ ଲୁଚିଲା କାଳିଅ ତଦନ୍ତ ଜାଣଇ ଗରୁଡ଼ ଏଥି ନ ପଶଇ ପୂର୍ବେ ସେ ଅଛି ସାପ ପାଇ କାଳିନ୍ଦୀ ହ୍ରଦକୁ ନ ଯାଇ ନିର୍ଭୟେ ବନ୍ଧୁ ଜନ ସଙ୍ଗେ ଜଳେ ରହିଲା ନବରଙ୍ଗେ ଶୁଣି ସାନନ୍ଦ ନରପତି ମୁନି କି ଚାହିଁ ତୋ ସମତି ରାଜା ପରୀକ୍ଷିତ ବାଚ ବୋଲଇ ନିସ୍ତରିଲି ମୁହିଁ ତୋର ବଚନେ ମନ ଦେଇ ଭୋମୁନି ଅସମ୍ଭବ କଥା ଗରୁଡ଼ ମହାବଳବନ୍ତା ଗୋବିନ୍ଦ ଯାହାର ଠାକୁର କେତାର ତୁଲେ ବଳିୟାର କାଳିନ୍ଦୀ ଜଳେ ନ ପଶିଲା ମୋତେ ତ ସନ୍ଦେହ ଲାଗିଲା ହସି ବୋଲନ୍ତି ବ୍ୟାସ ସୁତ ଶୁଣ ହେ ନୃପତି ବୃତ୍ତାନ୍ତ ଶ୍ରୀ ଶୁକ ଉବାଚ ପୂର୍ବେ ସେ ନଦୀ ତୀରେ ବନେ ତପ କରନ୍ତି ମୁନି ଜନେ ସୌରଭୀ ସୌଭରୀ ନାମେ ମହାଋଷି ତପ କରନ୍ତି କୂଳେ ବସି ମୁନି ନିକଟେ ମୀନ ଗଣେ ଖେଳୁଣ ଥାନ୍ତି ଅନୁକ୍ଷଣେ ବିଶ୍ୱାସ ଭାବେ ନୀତି ନୀତି ମୁନିଙ୍କି ନ କରନ୍ତି ଭୀତି ଦିନେକ ପ୍ରଭାତର କାଳେ ଆସି ମିଳିଲେ ମତ୍ସ୍ୟ ବାଳେ ରୋହିତ ନାମେ ମତ୍ସ୍ୟରାଜ ଖେଳଇ ଉଭାରିଣ ଲାଞ୍ଜ ବାଳକ ମଧ୍ୟେ କ୍ରୀଡ଼ା କରି ଦେଖନ୍ତି ମୁନିଷ ଉଭରି ଏମନ୍ତେ ଗରୁଡ଼ ମିଳିଲା କାଳିନ୍ଦୀ ଜଳକୁ ଚାହିଁଲା ଆହାର ଅର୍ଥେ ଉଡୁଥିଲା ଜଳରେ ମୀନକୁ ଦେଖିଲା ନିଶ୍ଚଳେ ମୀନ ଚରୁଥିଲା ଜଳ ହାନ୍ଦୋଳ କରିଦେଲା ନିଶ୍ଚିନ୍ତେ ବିହରଇ ମତ୍ସ୍ୟ ମୁନିତା ଦେଖନ୍ତି ପ୍ରତ୍ୟକ୍ଷ ମୁନି ବୋଲନ୍ତି ରହ ରହ ଏମାନେ ମୋହରଟି ଦେହ ଗରୁଡ଼ ନ ଶୁଣିଲା କର୍ଣ୍ଣେ ରୋହିତେ ଗିଳିଲା ବହନେ ଦେଖି ଚକିତ ମୁନିବର କୋପେ କମ୍ପିଲେ ଗୁରୁତର ବୋଲନ୍ତି ହରିଙ୍କିଏ ବହି ଏହାକୁ କୋପ ନ ଯୋଗାଇ ମୁଁ କଲେ ଏହାକୁ ବିନାଶ କୋପ କରିବେ ପିତବାସ ଏମନ୍ତେ ଚିତ୍ତ ସ୍ଥିର କରି କୋପେ ବୋଲନ୍ତି ସୌଭରି ରେ ରେ ଗରୁଡ଼ ଏଡ଼େ ଗର୍ବ
ମୋତେ ଦେଖାଇଲୁ ସ୍ୱଭାବ। ମୋହର ମନେ ଦେଲୁ ତାପ, ଉଚିତେ ଘେନ ମୋର ସାପ। କାଳିନ୍ଦୀ ହ୍ରଦେ ନ ପଶିବୁ, ଜୀବନେ ଯେତେ କାଳ ଥିବୁ। ଯେବେ ପଶିବୁ ଦୁଷ୍ଟପଣେ, ଭସ୍ମ ହୋଇବୁ ତତକ୍ଷଣେ। ଶୁଣି ପଳାଇ ଖଗବର, ମିଳିଲା ଆପଣା ମନ୍ଦିର। ତାହା କାଳିୟ ଥିଲା ଜାଣି, ଲୁଚି ପଶିଲା ମନେ ଗୁଣି। ଶୁଣ ପରୀକ୍ଷ ଦଣ୍ଡଧାରୀ, କୂଳେ ବିଜୟ ନରହରି। କାଳିୟ କୁଟୁମ୍ବ ଘେନି, ପୂଜି ଯେ ଗଲା ପାଦ ବେନି। କୃଷ୍ଣର ଦେଖିଣ ବଦନ, ଆନନ୍ଦ ଯଶୋଦାର ମନ। ଗୋପୀ ଗୋପାଳେ ବେଗେ ଧାଇଁ, କୋଳ କରନ୍ତି ଚୁମ୍ବ ଦେଇ। ହରିଙ୍କି ପାଇ ତୋଷ ଚିତ୍ତେ, ଚିନ୍ତା ଛାଡ଼ିଲେ ହୃଦଗତେ। କୃଷ୍ଣଙ୍କୁ ଦେଖି ହଳଧର, କୋଳ କରନ୍ତି ସ୍ନେହ ଭର। ଗାଈ ଗୋବତ୍ସା ଦେଖି ତ ସେ, ରହିଲେ ମନର ହରଷେ। ଆସି ମିଳିଲେ ବିପ୍ରଜନ, ନନ୍ଦକୁ ବୋଲନ୍ତି ବଚନ। ବୋଲନ୍ତି ଭାଗ୍ୟବନ୍ତ ତୁହି, ଏମନ୍ତ ଦେଖିଲା ତ ନାହିଁ। ଏତେ ଆପଦୁ ପୁତ୍ର ତରି, ନିଶ୍ଚୟ ରଖିଲେ ମୁରାରି। ପୂର୍ବେ ଯାହାର ପୁଣ୍ୟ ଥାଇ, ସକଳ ଦୁଃଖ ସେ ତରଇ। କାଳିନ୍ଦୀ ବିଷ ଜଳ ଭଏ, ପକ୍ଷିଏ ନ ଉଡ଼ନ୍ତି ବାଏ। କଲ୍ୟାଣ ହେଉ ତୋ କୁମରେ, ବୋଲି ଚଳିଲେ ବିପ୍ରବରେ। ଏମନ୍ତେ ହୋଇଲା ରଜନୀ, ଗୋପାଳେ ରାମ କୃଷ୍ଣ ଘେନି। ଗୋପକୁ ଯାଇ ନ ପାରିଲେ, ରଜନୀ ବଞ୍ଚିବା ବୋଇଲେ। କ୍ଷୁଧା ପିପାସା ଦୁଃଖ ଭରେ, ଶୋଇଲେ କାଳିନ୍ଦୀ ତୀରେ। ଏମନ୍ତେ ଶୁଣ ମହୀପତି, ଅଗ୍ନି ବେଢ଼ିଲା ଚଉକତି। ଦଇବେ ନିଦା ଘର କାଳ, ପବନ ବହଇ ପ୍ରବଳ। ପ୍ରଳୟ ଅଗ୍ନି ପ୍ରାୟ ହୋଇ, ବେଢ଼ିଲା ଗୋପାଳଙ୍କୁ ଯାଇ। ନିଦ୍ରାରେ ନ ଜାଣନ୍ତି କେହି, ରଜନୀ ଅର୍ଦ୍ଧ ଅଛି ହୋଇ। ଏମନ୍ତେ ଗୋପାଳେ ଦେଖିଲେ, ବେଗେ ଶୟନ ଉପେକ୍ଷିଲେ। ଅଗ୍ନି ଜଳଇ ପରଖର, ପବନ ଯୋଗେ ବଳିୟାର। ଦେଖି ଗୋପାଳେ ଖରତରେ, ପଶିଲେ କାଳିନ୍ଦୀ ଭିତରେ। ଡାକନ୍ତି ରଖ ନାରାୟଣ, ଗୋକୁଳ ତୋହର ଶରଣ। କୃଷ୍ଣ ତୁ ସଙ୍କଟୁ ତାରିଲୁ, ତୁ ନାଥ ପରମ ଦୟାଳୁ। ଏବେ ଆପଦୁ ରଖ ତୁହି, ଅନାଥ ହୋଇଲୁ ଗୋସାଇଁ। ଗାଈ ଗୋପାଳ ପୁଅ ଆଦି, ଅନଳ ଆଣିଲା ନିରୋଧି। ଗୋକୁଳ କଷ୍ଟ ଦେଖି ହରି, ଅନନ୍ତ ମାୟା ଯୋଗ କରି। ଦାସ ବତ୍ସଳ ଗୋପୀନାଥ, ଅନଳ କଲେ ଗର୍ଭଗତ। ମାୟାରେ ଜଳଧର ଆସି, ବୃଷ୍ଟି କରନ୍ତି ବନେ ପଶି। ତକ୍ଷ
क्षणे अनल लिभिला रवि किरण प्रकाशिला शुभे पाहिला घोर निशी निर्मल दश दिग दिशी जे हरि महिमा अनंत अनंत शक्ति गुणे जुत गोप गोपुल रक्षा करी गोपे मिलिले नर हरि गोपाळे होइले उसत कहिला दास जगन्नाथ। इति श्रीमद्भागवते महापुराणे पारमहंस्यां संहितायां दशमस्कन्धे दावाग्निमोचनं नाम अष्टादशोऽध्याय। ऊनविंशोऽध्याय प्रलम्बासुरवधवाणी ऊनविंशतिरे बखाणी। श्रीशुक उवाच एवे हो शृण नरनाथ अमृत कृष्णर चरित गोपाळे वृंदावने थिले सुस्थे रजनी पुहाइले राम गोविंद घेनी संगे ज्ञाति बांधव घेनी रंगे जे जाहा पुरे गोपे जाई कहन्ति वृद्धंकु बसाई कृष्णर जेते कर्म मान शुणी सकले तो समान माया गोपाल रूप होई क्रीड़ा करन्ति बेनी भाई एमन्ते शुण परीक्षित स्वभावे सरिला बसंत निदाघ काल आगमने घर्म न लागे वृंदावने सर्वदा बसंत पवन सधीरे बहे दिनो दिन बसंत नहे ना दुर्लभ जे बने श्रीराम माधव नदी निर्झर जलनाद निबिड़ झिंकारी शबद अति शीतल वनस्थली निर्झर जल कणा मिली नदी तड़ाग प्रस्रवण पवन जोगे स्निग्ध वन जले अछई पुष्प जेते कमल कुमुद सहिते ताहांक रेणु घेनी बळे पवन बहे कुतूहले एणु से वृंदावन देशे निदाघ गिरिशमन पशे घन गहळ वन भूमि तेणु नुहन्ति जीवे श्रमी अति गभीर नदी जले लहरी उठे वायु बले पंक द्रवईबेनि तटे से जले ग्रीष्म त्रास कटे अरुण तेज न लागई जहीं विजय भावग्राही स्वभावे कुसुमित वन मृग मयूर पक्षी सोन कोकिल सारस निकर भ्रमर ध्वनि मनोहर
ସାବଧାନେ। ରାମ ଗୋବିନ୍ଦ ଏକ ଦିନେ ଗୋରୁ ଗୋପାଳ ସଙ୍ଗେ ଘେନି। ବିଶେଷ କଲେ ବେଣୁ ଧ୍ୱନି ଏମନ୍ତେ ପ୍ରଭୁ ବନମାଳୀ। ଗୋପ ବାଳକ ମଧ୍ୟେ କେଳି ଆନନ୍ଦେ ଗୀତ ବେଣୁ ଧ୍ୱନି। ଗାଈ ଗୋବତ୍ସା ସଙ୍ଗେ ଘେନି ମିଳିଲେ ବୃନ୍ଦାବନେ ଯାଇ। ରଙ୍ଗେ ନାଚନ୍ତି ବେନି ଭାଇ ସଦା ବସନ୍ତ ବୃନ୍ଦାବନେ। ନାନା କୁସୁମ ଫଳ ମାନେ ଜହିଁ ଗୋବିନ୍ଦ ବନଚାରୀ। ବିଶେଷ ସଙ୍ଗେ ହଳଧାରୀ ଶୀତଳ ଛାୟା ବୃକ୍ଷ ତଳେ। ଭ୍ରମର ପନ୍ତି ଫୁଲ ଡାଳେ ଶୋଭିତ ସରୋବରେ ଫୁଲ। ସୁଗନ୍ଧ ଶୀତଳ ମୂଲ୍ୟ ଯମୁନା ଜଳ ବୃକ୍ଷ ମୂଳେ। ପବନ ବହି ଶୀତଳେ ବନ କୁସୁମ ପରିମଳ। ଦେଖି ସାନନ୍ଦ ଆଦି ମୂଳ। ବାଳକ କ୍ରୀଡ଼ା ସାବଧାନେ କୃଷ୍ଣ ବିଜୟେ ବୃନ୍ଦାବନେ। ଶିରେ ଗୁଞ୍ଜରା ଜାମୁଣ୍ଡାଳି ରତ୍ନଭୂଷଣ ଫୁଲମାଳି। ପ୍ରବାଳ ବରହସ୍ତବକ ଧାତୁ ଭୂଷଣ ରଙ୍ଗରେଖ। ରାମ ଗୋବିନ୍ଦ ଗୋପସୂତେ ଖେଳନ୍ତି ନୃତ୍ୟ ଯୁଦ୍ଧ ଗୀତେ। କୃଷ୍ଣର ନୃତ୍ୟ ଗୋପେ ଦେଖି ମିଳିଲେ ଘରନ୍ତ ଉପେକ୍ଷୀ। କେତାଳି ବାଏ ମନୋହରେ ଗମ୍ଭୀର ଗୀତ ନାଦ ସ୍ୱରେ। ସିଂହା ମୁରଲି ନାଦ ପୁରୀ କେ ସାଧୁ ଧନ୍ୟ ଧନ୍ୟ କରି। ଦେବେ ଯେ ଥିଲେ ଶୂନ୍ୟ ପଥେ ମିଳିଲେ କୃଷ୍ଣର ଗ୍ରତେ। ବନେ ଗୋପାଳ ରୂପ ହୋଇ କୃଷ୍ଣର ଚଉପାଶେ ଥାଇ। ସ୍ତୁତି କରନ୍ତି କୃଷ୍ଣ ରାମେ ଭାଟେ ଯେ ସନ ଗୁଣ ଗାନେ। ଏକ ଆରକେ ସାଧୁ ଭଣି ଶୁଣ ପାଣ୍ଡବ ଚୂଡ଼ାମଣି। ତାଣ୍ଡବ ରସେ ସୁଖେ ହରି ବୃନ୍ଦାବନରେ କ୍ରୀଡ଼ା କରି। ବାଳକେ ରାମ କୃଷ୍ଣ ମେଳେ ଯୁଦ୍ଧ କରନ୍ତି ବାହୁବଳେ। କୃଷ୍ଣର ନୃତ୍ୟ ଦେଖି ପୋଏ ରାମଙ୍କୁ ବେଢ଼ିଲେ ଥୋକାଏ। ଖେମଟାର ସେ ଗୀତ ଗାଇ କେ ଧାଏଁ ସିଂହାନାଦ ବାଇ। ତାଳି ମୁରଲି ଗାଲ ତୁର ନାଚନ୍ତି ବ୍ରହ୍ମାଣ୍ଡ ଠାକୁର। ନୃତ୍ୟ କରନ୍ତି ପରଶଂସା ଥୋକେ କରନ୍ତି ଗୀତ ରସା।
ଥୋକେ କରନ୍ତି ନାନା ସ୍ତୁତି, ହରଷେ ପୁଷ୍ପ ବରସନ୍ତି। କୃଷ୍ଣର ସଙ୍ଗେ ନୃତ୍ୟ କରି ବୁଲନ୍ତି ବୃନ୍ଦାବନେ ହେରି। କେବଳେ କୁଆରେ ଧରି ଡାକନ୍ତି ବାହାନାଦ କରି। କୃଷ୍ଣ ଉଠିଲେ ଉଚ୍ଚ ବୃକ୍ଷେ, ଫଳ ତୋଳିଲେ ନାନା ଶାଖେ। ପୁଏ ଆଣିଲେ ଯେ ଝାମତେ, ଅମର ଲୋକେ ଯୁଥେ ଯୁଥେ। ଏକ ଆରକେ ମରାମରି, କେ ସାକ୍ଷୀ କରନ୍ତି ମୁରାରି। କର ଚରଣ ଧରି ଛନ୍ଦେ, ଯୁଦ୍ଧ କରନ୍ତି ନାନା ବନ୍ଧେ। କେ ପଛେ ଥାଇ ଚକ୍ଷୁ ବୁଜି, ନାମ ଧରନ୍ତି ମନେ ହେଜି। ମୃଗର ପ୍ରାୟ କେହୁ ଧାଇ, ପକ୍ଷୀଙ୍କ ପ୍ରାୟ କେ ଉଡ଼ଇ। ଭେକର ପ୍ରାୟ କେ ତିଅନ୍ତି, ଚାଲନ୍ତି ଯେହ୍ନେ ହଂସପନ୍ତି। ବସ୍ତ୍ର ବାନ୍ଧନ୍ତି ବୃକ୍ଷ ଡାଳେ, ଦୋଳି ବସନ୍ତି କୁତୁହଳେ। ପର୍ବତ କୁଞ୍ଜ ନଦୀ କୂଳେ, ଖେଳନ୍ତି ରାମକୃଷ୍ଣ ମେଳେ। ଗାଈ ଚରାଇ ବେଣୁ ବାଇ, ବନେ ଖେଳନ୍ତି ବେନି ଭାଇ। ଏମନ୍ତେ କଂସର ଅସୁର, ବନେ ମିଳିଲା ନଦୀ ତୀର। ପ୍ରଳମ୍ବା ନାମେ ମହାବଳୀ, ଲୁଚି ଦେଖଇ କୃଷ୍ଣ କେଳି। କ୍ଷଣକେ ସହି ନ ପାରିଲା, ଗୋପାଳ ରୂପକୁ ଧଇଲା। ଅସୁର ବିଚାରଇ ମନେ, ଏହାକୁ ମାରିବି କେଶନେ। ଗୋପାଳ ମେଳେ ଥିବି ପଶି, ମୋର ନିକଟେ ଯେବେ ଆସି। ମୁଣ୍ଡ ମୋଡ଼ିବି ଧରି କରେ, କହିବି କଂସର ଛାମୁରେ। ଏମନ୍ତ ବିଚାରଇ ମନେ, ଲତାରେ ଥାଇ ବୃନ୍ଦାବନେ। ତାହା ଜାଣିଲେ ଭାବଗ୍ରାହୀ, କହନ୍ତି ଗୋପାଳଙ୍କୁ ଚାହିଁ। ବାଳକେ ଶୁଣ ମୋ ଉତ୍ତର, ମୁହିଁ ଜାଣଇ ଖେଳ ସାର। ରାଜା ପରଜା ଖେଳ ଅଛି, ଆସ ଖେଳିବା ବଳ ଆଞ୍ଚି। ଶୁଣି ସାନନ୍ଦେ ପୋଏ ହସି, ରୁଣ୍ଡ ହୋଇଲେ ସର୍ବେ ଆସି। ରାମ ଗୋବିନ୍ଦେ କରି ରାଜା, ସକଳେ ହୋଇଲେ ପରଜା। ଅଧେ ହୋଇଲେ ରାମ ଆଡ଼େ, ଥୋକେ ହୋଇଲେ କୃଷ୍ଣ ବାଡ଼େ। କୃଷ୍ଣ ବୋଇଲେ ଦୁଇ ଦୁଇ, ବଳ କଷିବା ଯୁଦ୍ଧ ବିହି। ଖେଳ ପାଞ୍ଚିଲେ ଗୋପ ପୋଏ, ମାୟା ଭିଆଣ ଦେବରାଏ। ଜଣ ଜଣକେ ନାମ ଧରି, ଯୁଦ୍ଧେ ପେଶିଲେ ନରହରି। ଶ୍ରୀଦାମ ନାମ ଗୋପ ବାଳେ, ଯୁଝିଲା ଗୋବିନ୍ଦର ତୁଲେ। ପ୍ରଳମ୍ବାସୁର ତୁଲେ ରାମ, ବୃଷଭ ତୁଲେ ଭଦ୍ରସେନ। ଏତେ ଭିଆଇ ଭାବଗ୍ରାହୀ, ବୋଲନ୍ତି ଗୋପାଳଙ୍କୁ ଚାହିଁ। ଯୁଦ୍ଧ କରିବା ପିଢ଼ କରି, ସଂଗ୍ରାମେ ଯେ ଯାହାକୁ ହାରି। ଭାଣ୍ଡିର ବଟ ତଳେ ନେଇ, ଥୋଇବ କନ୍ଧରେ ବସାଇ। ହେଉ ବୋଇଲେ ଗୋପ ବାଳେ, ଯୁଝନ୍ତି ଯେ ଯାହାର ମେଳେ।
ହାରିଲେ କନ୍ଧ କରି ବହି ଛାଡ଼ନ୍ତି ବଟ ତଳେ ନେଇ। ଏମନ୍ତେ ପ୍ରଭୁ ଦଇତ୍ୟାରି ଶ୍ରୀଦାମ ତୁଲେ ଯୁଦ୍ଧ କରି। ତାହାକୁ ଯୁଦ୍ଧେ କୃଷ୍ଣ ହାରି ବଟେ ଛାଡ଼ିଲେ କନ୍ଧେ କରି। ପ୍ରଳମ୍ବାସୁର ରାମ ସଙ୍ଗେ ପଡ଼ିଲା ପଞ୍ଚା ପଞ୍ଚି ରଙ୍ଗେ। ଯୁଦ୍ଧ କରନ୍ତେ ଗୁରୁତର ରାମକୁ ହାରିଲା ଅସୁର। ତକ୍ଷଣେ ବସାଇଲା କନ୍ଧେ ମନେ ବିଚାରିଲା ଆନନ୍ଦେ। ଏହାକୁ ବଟ ଯାଏ ନେଇ ଘେନିଣ ପଳାଇବି ମୁହିଁ। ମୁଣ୍ଡ ମୋଡ଼ିବି ବନେ ପଶି ପୁଣି ମିଳିବି ଏଥେ ଆସି। କୃଷ୍ଣ ପଡ଼ିବ ଯେତେବେଳେ ଘେନି ଉଡ଼ିବି ଅନ୍ତରାଳେ। କଂସ ଛାମୁରେ ଦେବି ନେଇ ନିଶ୍ଚିନ୍ତେ ଭୁଞ୍ଜିବ ସେ ମହି। ଏତେ ବିଚାରି ମହାସୁର କନ୍ଧେ ବସାଇ ହଳଧର। ଭାଣ୍ଡିର ବଟ ଗଲା ଜିଣି ତାହା ଜାଣିଲେ ହଳ ପାଣି। କୋଟିଏ ମେରୁ ଯେହ୍ନେ ଭାର ଚଳି ନ ପାରିଲା ଅସୁର। ତକ୍ଷଣେ ନିଜ ରୂପ ଧରି ଅସୁର ଗଗନେ ସଞ୍ଚରି। ନୀଳଜୀ ମୁତ ଦେହ କାନ୍ତି ରତ୍ନଭୂଷଣ ଝଟକନ୍ତି। ଶୋଭାବେ ନାନା ଅଳଙ୍କାର ତେଜେ ବିରାଜିଲା ଅସୁର। କିଅ ବା ଦେବା ପଟାନ୍ତର ଯାହାର କନ୍ଧେ ହଳଧର। ବିଜୁଳି ଯେହ୍ନେ କଳା ମେଘେ ଯେ ସନେ ଶଶାଙ୍କର ଲାଗେ। ଗଗନେ ଯାଉଅଛି ଖେପି ରାମ ଡରିଲେ ତାହା ଦେଖି। ଭ୍ରୁକୁଟି କୁଟିଳ ପ୍ରପଞ୍ଚ ବିକଟ ଦନ୍ତ ତୀକ୍ଷ୍ଣ ଉଚ୍ଚ। ଶୁଦ୍ଧ ସୁବର୍ଣ୍ଣେ ଦେହ ଝଳି ନୀଳ ମେଘରେ କି ବିଜୁଳି। ତକ୍ଷଣେ ପ୍ରଭୁ ହଳଧର ଜାଣିଲେ ନିଶ୍ଚୟ ଅସୁର। ମୁଷ୍ଟିଏ ପ୍ରହାରିଲେ ମୁଣ୍ଡେ ବଜ୍ର ଯେ ସନେ ଗିରି ଖଣ୍ଡେ। ମୁଣ୍ଡ ଥୋଇ ମୁଣ୍ଡ ହୋଇଲା ସତେ ଚୂର। ଶବଦ କଲା ମହାଘୋର। ରୁଧିର ଉଦ୍ଗାରିଲା ମୁଖେ ପଡ଼ିଲା ଗୋବର୍ଦ୍ଧନ ପାଖେ। ଦେଖି ଚକିତ ଗୋପ ପୋଏ ସ୍ୱର୍ଗେ ଯେ ଥିଲେ ଦେବତାଏ। ସକଳେ ସାଧୁ ସାଧୁ ଭଣି ପୁଷ୍ପ ସିଞ୍ଚିଲେ ଦେବେ ଆଣି। ବଳଦେବଙ୍କୁ ଧରି କୋଳେ ଚୁମ୍ବନ ଦିଅନ୍ତି ଗୋପ ବାଳେ। ଅବନୀ ହୋଇଲା ଆନନ୍ଦ ବାଳ ମୂରତି ଆଦି କନ୍ଦ। ସେ ରାମ ଚରଣେ ବିଶ୍ୱାସ କହି ଜଗନ୍ନାଥ ଦାସ। इति श्रीमद्भागवते
महापुराणे पारमहंस्यां संहितायां दशमस्कन्धे प्रलम्बासुरवधो नाम ऊनविंशोऽध्यायः।